ସବୁ ଆଭେଲେବୁଲ୍। ମାନେ ସେଲୁନ୍ କତିରୁ ଷ୍ଟାର୍ଟିଂ କରିକି ସବୁ, ମାନେ ଖାଇବା ପାଇଁ ଜିନିଷ, ରେଷ୍ଟୁରାଣ୍ଟ, ପିଜ୍ଜା, ସବୁ ସବୁ ଆଭେଲେବୁଲ୍। ମାନେ ଖାଇବା କତିରୁ, ପିନ୍ଧିବା ପାଖରୁ, ଗ୍ରୋସରୀ ପାଖରୁ ଷ୍ଟାର୍ଟିଂ କରି ସବୁ ଜିନିଷ ସେଠି ଆଭେଲେବୁଲ୍ ଏବଂ ଥିଏଟର୍ ବି ସେଠି ଆଭେଲେବୁଲ୍। ତ ସେଠି ମୋ ଭିଡ଼ିଓ ଯେଉଁମାନେ ଭୁବନେଶ୍ୱର ଦେଖୁଛନ୍ତି, ତ ସେମାନେ ଅଲରେଡ଼ି ଜାଣିପାରୁଥିବେ ଡୁଙ୍ଗାଲିଆଟା କ'ଣ ପାଇଁ କି କ'ଣ କ'ଣ ଜିନିଷ ଅଛି ସେଠି, କ'ଣ କ'ଣ ରହୁଛି, ସେଇଟା ଆପଣମାନେ ଜାଣିଥିବେ। ମୁଁ ଆଉ ସ୍ପେସିଫିକ୍ ଅଧିକା ଗୋଟା କ'ଣ କହିବି? ଓ ଆପଣମାନେ କ୍ୟୁଟ୍ କ୍ୟୁଟ୍ ଇୟରିଙ୍ଗସ୍ ଯେଉଁ ଦେଖୁଛନ୍ତି, ସେଗୁଡ଼ାକ ବି ବେଶୀ ଦାମ୍ ନଥିଲା, ମାତ୍ର 99 କି 120 ଏମିତିକା ଥିଲା। ଯେତେ ସବୁ ଦେଖୁଛନ୍ତି, ସେଗୁଡ଼ାକ ଅତ୍ୟଧିକ ତ ବେଶୀ ଆଭେଲେବୁଲ୍ ନଥିଲା, ପ୍ରାୟତଃ ସରିଯାଇଥିଲା। ସେ ତ ଏତେ ଗୁଡ଼ା ମଧ୍ୟରୁ ମୁଁ କେଉଁଟା ନେବି, ସେଇଟା ପୁରା କନଫ୍ୟୁଜ୍ରେ ପଡ଼ିଗଲି। ଏତେ ସୁନ୍ଦର ଯେଉଁ ବ୍ରେସଲେଟ୍ ବି ଦେଖୁଛନ୍ତି, ତା'ର ପ୍ରାଇସ୍ ସେଇ 120 କି 130 ଭିତରେ ହିଁ ଥିଲା। ଗଳାରେ ପିନ୍ଧିବା ପାଇଁ ସିମ୍ପଲ୍ ଚେନ୍ ସବୁ ସେଇ 100, 120, 150 ଭିତରେ ହିଁ ଥିଲା। ତ ତାପରେ ଆମେ ସ୍ୟାଣ୍ଡେଲ୍ ଦେଖିବା ପାଇଁ ପଳେଇଥିଲୁ। ଓ ହ୍ୱାଇଟ୍ କଲର୍ର ଯେଉଁ ସ୍ୟାଣ୍ଡେଲ୍ଟି ଦେଖୁଛନ୍ତି, ତା'ର ଦାମ 300 କି 350 ଥିଲା। ସେଠି ଯେତିକ ବି ଥିଲା, ଦାମ ବେଶୀ ନଥିଲା, 500 ହିଁ ତଳକୁ ଥିଲା। ତ ତାପରେ ଆଉ ଏତେ ସୁନ୍ଦର ଲିପଷ୍ଟିକ୍ ଗୁଡ଼ାକ ଦେଖି ଆଉ କ'ଣ ରହିଯାଉଛି? ତ ଫାଇନାଲ୍ ଏତେ ସୁନ୍ଦର ସବୁ ଲିପଷ୍ଟିକ୍ ଦେଖି, ତା ପାଞ୍ଚ ଛଅଟା ଲିପଷ୍ଟିକ୍ ହାତରେ ବୋଳି ସାରିଲା ପରେ ମୋତେ ହାଲକା ପିଙ୍କ କଲର୍ ଲିପଷ୍ଟିକ୍ଟା ଭଲ ଲାଗିଲା। ତ ଫାଇନାଲ୍ ମୁଁ ସେଇଟା ନେଇ ଆସିଥିଲି। ତ ତାପରେ ପଳେଇ ଆସିଥିଲୁ କି କିଛି ଗ୍ରୋସରୀ ଜିନିଷ କିଣିବାର ଥିଲା। ଏ ବେଶୀ କିଛି ନୁହଁ, ପ୍ରତିଦିନ ରୋଷେଇରେ ଯାହା ଲାଗେ ଆଉ। ତ ଫାଇନାଲି ସବୁ ଜିନିଷ କିଣା କିଣି କରିସାରିଲା ପରେ ଏ କେକ୍ ଗୁଡ଼ାକ ଯେଉଁ ଦେଖୁଛନ୍ତି ଆଜ୍ଞା, ମୋତେ ମୋର କେକ୍ ବହୁତ ଫେବରେଟ୍ ହେଲା। ତ କେକ୍ର ଯେଉଁ କାର୍ବୋହାଇଡ୍ରେଟ୍ର ପରିମାଣ, ମାନେ ଏତେ ପରିମାଣ ଅଧିକ ଥିଲା ଯେ ମୁଁ ଦେଖିକି ଆଜ୍ଞା ରଖିଦେଲି। ଥାଉ, କେବେ ଗୋଟେ କ'ଣ ଖାଇବା ଆଉ କ'ଣ, ଏମିତିରେ ତ ଖାଇ ଖାଇକି ଫୁଲି ଫୁଲିଗଲି, ମୋଟି ହେଇଗଲି। ତ ଫାଇନାଲି ସେଇଠି କେକ୍ଟାକୁ ରଖିଦେଇକି, ଥୋଇ ଦେଇକି, ଫାଇନାଲି ବିଲିଂ କାଉଣ୍ଟର ବିଲ୍ କରିସାରିଲା ପରେ ଆଉ କ'ଣ, ମୋମୋ ଫୋମୋ ଖାଇଦେଇକି ଟିକେ ରୁମ୍କୁ ଫେରିଥିଲୁ ଆଉ। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।